ମାଧପୁର ଗାଁରେ ହମିଦ ବୋଲି ଜଣେ ଲୋକ ଥିଲେ। ସେ ଦର୍ଜି କାମ କରି ପେଟ ପୋଷନ୍ତି। ଗାଁଟି ସାରା ଲୋକ ତାଙ୍କର ଉତ୍ତମ ବ୍ୟବହାର ଓ ସାହାଯ୍ୟକାରୀ ମନୋବୃତ୍ତି ଯୋଗୁଁ ତାଙ୍କୁ ବେଶ ଭଲ ପାଉଥିଲେ। ସମସ୍ତେ ତାଙ୍କୁ ପ୍ରେମରେ ହମିଦ କାକା ବୋଲି ଡାକୁଥିଲେ। ସେ କଥା ଭାଷାରେ ଯେପରି, ଆଚାର ବ୍ୟବହାରରେ ମଧ୍ୟ ଠିକ୍ ସେହିପରି ଥିଲେ। କେବେ କାହାକୁ ମନ ଦୁଃଖ ହେବା ପରି କୌଣସି କଥା କହନ୍ତି ନାହିଁ। ସମସ୍ତଙ୍କ ସହିତ ପ୍ରେମରେ କଥାବାର୍ତ୍ତା କରନ୍ତି। ସେ ସିଲେଇ କରିବା ସମୟରେ ସବୁବେଳେ କଇଞ୍ଚିକୁ ପାଦ ପାଖରେ ଓ ଛୁଞ୍ଚିଟିକୁ ତାଙ୍କ ଟୋପିରେ ଲଗାଇ ରଖନ୍ତି। ଥରେ ତାଙ୍କର ଜଣେ ବନ୍ଧୁ ହସି ହସି ତାଙ୍କୁ ପଚାରିଲେ, ହଇହୋ ମାଷ୍ଟର, ମୁଁ ସବୁବେଳେ ଦେଖୁଛି ତୁମେ କଇଞ୍ଚିଟିକୁ ପାଦ ପାଖରେ ଓ ଛୁଞ୍ଚିଟିକୁ ମୁଣ୍ଡର ଟୋପିରେ ଗେଞ୍ଜିକି ରଖୁଛ, କଥା କ'ଣ? ହମିଦ ଭାଇ ଟିକେ ହସି ଦେଇ କହିଲେ, ଜାଣିନ ବନ୍ଧୁ, ଯେଉଁମାନେ ସମ୍ପର୍କ କାଟନ୍ତି ସେମାନଙ୍କୁ ପାଦ ତଳେ ଓ ଯେଉଁମାନେ ସମ୍ପର୍କକୁ ଯୋଡ଼ନ୍ତି ସେମାନଙ୍କୁ ମୁଣ୍ଡ ଉପରେ ରଖିବା ଉଚିତ। ଟିକିଏ ଭାବି ଦେଖିଲେ କେତେ ଗୁରୁତ୍ୱପୂର୍ଣ୍ଣ କଥା ସେଦିନ ହମିଦ ଭାଇ କହିଥିଲେ। ଆଜି ଆମେ ପରସ୍ପରକୁ ଯୋଡ଼ି ରଖିବା କାର୍ଯ୍ୟକୁ ଗୁରୁତ୍ୱ ଦେଉ ଅବା ଆମ କଥାଭାଷା ଦ୍ୱାରା ବିଚ୍ଛେଦର କାର୍ଯ୍ୟ କରୁ। ଏହିପରି ଅନେକ ଅଛନ୍ତି ଯେଉଁମାନେ ଏପରି କଥାବାର୍ତ୍ତା କରନ୍ତି। ଦୁଇ ବନ୍ଧୁଙ୍କ ମଧ୍ୟରେ, ଦୁଇ ପରିବାର ମଧ୍ୟରେ, ଦୁଇ ଗୋଷ୍ଠୀ ମଧ୍ୟରେ ଫାଟ ସୃଷ୍ଟି ହୋଇଯାଏ। ସେଦିନ ହମିଦ ଠିକ୍ ବୁଝିପାରିଥିଲା ଯେ କାହାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଏଣୁ ଯେଉଁ କଇଞ୍ଚି କାଟି ଦୁଇ ଖଣ୍ଡ କରେ ତାକୁ ଗୋଡ଼ ପାଖରେ ଓ ଯେଉଁ ଛୁଞ୍ଚି ଯୋଡ଼ି ଦିଏ ତାକୁ ମୁଣ୍ଡ ପାଖରେ ରଖୁଥିଲେ। ପ୍ରକୃତରେ ଧର୍ମଶାସ୍ତ୍ର ବାଇବେଲ ଆମକୁ ଏହି ଶିକ୍ଷା ଦିଏ ଯେ ଯେପରି ଆମ କଥା, ଆମ ଚିନ୍ତା, କାର୍ଯ୍ୟ ଈଶ୍ୱରଙ୍କୁ ଗୌରବ ଦେବ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏହି କଥା କହନ୍ତି, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ ସେହିପରି ପରସ୍ପରକୁ କ୍ଷମା କର।